ପ୍ୟାରିସ ଅଲମ୍ପିକରେ ବ୍ରୋଞ୍ଜ ମେଡାଲ ଇଣ୍ଡିଆନ ହକି ଜିତିବା ପରେ ଆମ ସହିତ ରହିଛନ୍ତି ଅମିତ ରୋହି ଦାସ, ସିଧାସଳଖ ଭାବରେ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ ଆଜି ଯେତେବେଳେ ଗର୍ବ ଆଉ ଗୌରବ କେବଳ ଓଡ଼ିଶା ପାଇଁ ନୁହଁ ପୁରା ଭାରତବର୍ଷ ପାଇଁ ଆପଣ ଆଣିଛନ୍ତି, କ'ଣ ରହିବ ପ୍ରତିକ୍ରିୟା? ଦେଖନ୍ତୁ, ମୋ ସମସ୍ତଙ୍କୁ ନମସ୍କାର। ଆଜି ଫାଇନାଲି ମୁଁ ଓଡ଼ିଶା ପହଞ୍ଚିକି ବହୁତ ଖୁସି ଲାଗୁଛି, ଆଉ ସମସ୍ତେ ଆସିକି ମୋତେ ସ୍ୱାଗତ କଲେ ଏୟାରପୋର୍ଟରେ, ମିଡ଼ିଆ ଭାଇ ଏବଂ ଆମର ହକି ଫ୍ୟାନ୍ସ ସମସ୍ତେ, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସମସ୍ତ ଅଧିକାରୀ ସମସ୍ତେ ଆସିକି ଏବଂ କିଟ୍ ଆଣ୍ଡ କିସ୍ ଏବଂ ଇଷ୍ଟ କୋଷ୍ଟରେ ଆମ ହକି ପିଲାମାନେ ସମସ୍ତେ ଆସିକି ସ୍ୱାଗତ କଲେ, ଏଇଟା ବହୁତ ଖୁସି ଲାଗୁଛି। ଆଉ ଏଇ ମେଡ଼ାଲଟା ଦେଶ ପାଇଁ ଏବଂ ଆମ ଓଡ଼ିଶା ପାଇଁ ବହୁତ ଏଇଟା ଗର୍ବ ଅନୁଭବ କରୁଛି ମୁଁ, ଆଉ ସମସ୍ତେ ଏଇଥିରେ ସେଲିବ୍ରେଟ୍ କରୁଛନ୍ତି, ଖୁସି ମନାଉଛନ୍ତି କି ବହୁତ ବର୍ଷ ପରେ ବ୍ୟାକ୍ ଟୁ ବ୍ୟାକ୍ ଆମେ ଜିତିପାରିଛୁ ବ୍ରୋଞ୍ଜ ମେଡ଼ାଲ। ଆଜି ଭବ୍ୟ ସମ୍ବର୍ଦ୍ଧନା ସହିତ ଦୁଇ ଦୁଇଟି ଅଲମ୍ପିକ୍ସରେ ଆପଣ ମେଡ଼ାଲ ପାଇଲା ପରେ ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କର ବଢ଼ିଯାଇଛି, ଆଗକୁ କେମିତି ପରିଶ୍ରମ କରିବେ ଆଉ ଆଗକୁ କ'ଣ ରହିବା ଆପଣଙ୍କର ଏଜେଣ୍ଡା? ଦେଖନ୍ତୁ, ବ୍ୟାକ୍ ଟୁ ବ୍ୟାକ୍ ମେଡ଼ାଲ ଆସିଛି 52 ବର୍ଷ ପରେ, ଆଉ ଆଗକୁ ଆହୁରି ଗୁଡ଼ାଏ ଟୁର୍ଣ୍ଣାମେଣ୍ଟ ଅଛି, ସେଇଥିରେ ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ ଯିବାର ଅଛି। ଆମକୁ ଏକାଥରେ ସେ ୱାର୍ଲଡ କପ୍କୁ ୟା ଏସିଆନ୍ ଗେମ୍ସକୁ ଅଲମ୍ପିକ୍କୁ ଆମେ ଟାର୍ଗେଟ୍ ଏକାଥରେ ନେବାନି, ଯେଉଁଟା ଆଗକୁ ଯେଉଁ ଆମର ମ୍ୟାଚ୍ ସବୁ ଅଛି ସେଇଥିରେ ଆମକୁ ଧ୍ୟାନ ଦେଇକି ଆଗକୁ ଯିବାର ଅଛି। ଟିମ୍ ପ୍ରତି ଗୁରୁ ଦାୟିତ୍ୱ ସହିତ ଯେଉଁ ଯେମିତି କୁହାହେଉଛି ଓଡ଼ିଆ ଓଡ଼ିଆ ଭିତରେ ଆପଣ ଜଣେଇ ଅଛନ୍ତି, ଆଗକୁ କିଭଳି ଭାବରେ ଓଡ଼ିଶାରେ ଯେଉଁ ପ୍ଲେୟାର୍ସମାନେ ଅଛନ୍ତି ଆଗକୁ ଯିବେ କ'ଣ କରିବେ ସେଥିପାଇଁ କ'ଣ ଆପଣ କହିବେ? ଦେଖନ୍ତୁ, ଏଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଏଥିରେ ସମସ୍ତ ଖେଳାଳିମାନଙ୍କୁ ଯେଉଁ ଫ୍ୟାସିଲିଟି ଦେଉଛନ୍ତି, ତ ଏଥିରୁ ପିଲାମାନେ ସମସ୍ତେ ନିଶ୍ଚୟ ଆସିବେ। ଏତେ ଏତେ ଇନଫ୍ରାଷ୍ଟ୍ରକ୍ଚର୍ ସବୁ ଅଛି, ସେଥିରୁ କୋଚେସ୍ ଅଛନ୍ତି, ସେଥିରୁ ପିଲା ବାହାର କରିକି ନିଶ୍ଚୟ ଆଗକୁ ଆସିବେ ନିଶ୍ଚିତ ଭାବରେ। ଆଉ ଶେଷ ପ୍ରଶ୍ନ ରହିବ, ଆପଣ ଯେଉଁ ସେମିଫାଇନାଲ୍ରୁ ବାଦ ପଡ଼ିଲେ ଅଫସୋସ୍ ରହିଛି ମନରେ ନା ସେଇ ଖେଳ ବି ଆପଣଙ୍କୁ ଆଗକୁ ଆଉଥରେ ଇନସ୍ପାୟାର କରିବ ଯିଏ କିଛି ନା କିଛି କମି ରହିଯାଇଛି ଆଗକୁ ଆଉଥରେ ବଡ଼ ଗୋଟେ ଆଚିଭମେଣ୍ଟ ପାଇଁ ଆପଣ ପ୍ରିପେୟାର ହେବେ? ଦେଖନ୍ତୁ, ସେମିଫାଇନାଲ ସମସ୍ତେ ଟିମ୍ ମେଟ୍ ସମସ୍ତେ ଷ୍ଟାଫ୍ ମିସ୍ କଲେ, ମୁଁ ବି ମିସ୍ କଲି। ସେଇଥିରେ ସେ ମ୍ୟାଚ୍ଟା ବହୁତ କ୍ରୁସିଆଲ୍ ମ୍ୟାଚ୍ ଥିଲା, ସେଇ ମ୍ୟାଚ୍ରେ ଆମେ ଜିତିଥିଲେ ଗୋଲ୍ଡ ମେଡ଼ାଲ ପାଇଁ ଖେଳିଥାନ୍ତୁ। ସେଥିରେ ଏଇଟା ଟିମ୍ ମେଟ୍ସ ଦୁଃଖ କରିନି, ସବୁ ଦେଶବାସୀ ସମସ୍ତେ ଦୁଃଖ କରିଛନ୍ତି କି ଯେଉଁଟା ଡିସିଜନ୍ କ୍ୱାର୍ଟର୍ ଫାଇନାଲ୍ରେ ମୋତେ ଦେଲେ ଆଉ ଯେଉଁ ଗୋଟେ ମ୍ୟାଚ୍ ପାଇଁ ସସ୍ପେଣ୍ଡ କଲେ, ସେଇଟା ସମସ୍ତେ ଦୁଃଖ, ଏଥିରେ ସମସ୍ତେ ଚର୍ଚ୍ଚା କରିଛନ୍ତି। ଆପଣଙ୍କ ବାହାଘରକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି ତାକୁ ନେଇ କ'ଣ କହିବେ? ନା, ଏ ବିଷୟରେ ମୁଁ କିଛି କହିବିନି। ଥ୍ୟାଙ୍କ ୟୁ। ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ଯେଉଁ ଓଡ଼ିଶାର ଟିମ୍ ରହିଛନ୍ତି ସେମାନେ କିଭଳି ଭାବରେ ନ୍ୟାସନାଲ୍ ଟିମ୍ ସହିତ ସାମିଲ ହେବେ ଏବଂ ତାକୁ ନେଇକି କିଭଳି ଭାବରେ ଆମ ଓଡ଼ିଶାରେ ଯେଉଁ ଭିତ୍ତିଭୂମି ରହିଛି ତାହା ସହାୟକ ହେବ ତାକୁ ନେଇ ମଧ୍ୟ ସେ ପ୍ରତିକ୍ରିୟା ରଖୁଥିଲେ। ଏବଂ ବଡ଼ କଥା ହେଉଛି ଆଜି ଯେତେବେଳେ ସେ ଦୁଇ ଦୁଇଟି ମେଡ଼ାଲର ହକଦାର ହୋଇଛନ୍ତି ଏବଂ ପ୍ୟାରିସ୍ କଥା କୁହନ୍ତୁ ଟୋକିଓ କଥା କୁହନ୍ତୁ ଦୁଇଟି ବ୍ରୋଞ୍ଜ ପଦକ ମଧ୍ୟ ସେ ଜିତିସାରିଛନ୍ତି, ତା ଆମ କେବଳ ଓଡ଼ିଶା ପାଇଁ ନୁହଁ ଭାରତ ପାଇଁ ଗର୍ବ। ଏବଂ ଆମେ ମଧ୍ୟ ଆଶା ରଖିବୁ ଅମିତ ରୋହି ଦାସ ଆଗକୁ ଏଭଳି ଭାବରେ ବଢ଼ି ଚାଲନ୍ତୁ ଏବଂ ଯେଉଁ ଗୁରୁ ଦାୟିତ୍ୱ ତାଙ୍କ ଉପରେ ବଢ଼ି ଚାଲିଛି ତାକୁ ପ୍ରପର ଭାବରେ ଲିଭାନ୍ତୁ ଏବଂ ଓଡ଼ିଶା ପାଇଁ ପୁଣି ଥରେ ଗର୍ବ ଆଣିଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ଦେବସ୍ମିତା ରାଉତ, ଇଟିଭି ଭାରତ।